ପଇସା ଆମେ ଉଠେଇ ସାରିଲା ପରେ ଚାଲିଲୁ ଏବେ ମାର୍କେଟକୁ ଯିବୁ। ମାର୍କେଟକୁ ଯାଇ ସେଠି ଟିକେ ମାଛ ଦେଖିବୁ। ମାଛ ଦେଖା ଦେଖି କଲୁ, କେଉଁ ମାଛ ନେଲେ ଆମକୁ ଭଲ ହେବ। ଆଜି ଭାବୁଛୁ ରୋହିଟା ନେବୁ। ରୋହିଟା ଆମର ଏଠି ଓଜନ ସରିଲା ପରେ କଟାକଟି ଆରମ୍ଭ ହେଇଗଲା। ତ ମାଛ କଟା ସମୟରେ କିଛି ଦୃଶ୍ୟ। ତ ଏହିପରି ଭାବରେ ଏଠି ମାଛ କଟା ଯାଇଥିବ। ମାଛ କଟା କଟି ସମୟରେ ଆମର ଗୋଟେ ଭାଇ ଦେଖା ହେଲେ। ଭାଇଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲୁ। ଭାଇ ବି ମାଛ ନେବାକୁ ଆସିଛନ୍ତି। ତ ଆମର ମାଛ ଏବେ କଟା ସରିଯାଇଛି। ତ ମାଛ ଏବେ ପ୍ୟାକ୍ କରି ନେଲା ପରେ ଆମେ ଯିବୁ ଏବେ ପରିବା ଦୋକାନକୁ। ପରିବା ଦୋକାନରେ କିଛି ଦେଖିବା, କ'ଣ ସବୁ ପରିବା ପଡ଼ିଛି ଏଠି। କଲରା ବି ଅଛି, ଆଳୁ, କୋବି, ଆଳୁ, ପିଆଜ, କଞ୍ଚା ଲଙ୍କା, ବନ୍ଧାକୋବି, ଟମାଟୋ, ସବୁ ପରିବା ଅଛି। ବନ୍ଧାକୋବି ବି ଅଛି, ଫୁଲକୋବି ବି ଅଛି। ତ ଆମର ପରିବା ପତ୍ର କିଣା ସରିଗଲା। ଏବେ ଆମେ ରୁମ୍କୁ ଯିବୁ। ରୁମ୍କୁ ଯିବା ଟାଇମ୍ରେ ମୋ ସାଙ୍ଗ ଶିବୁ କହିଲେ, କିଛି କିଛି ଆଙ୍ଗେଲରୁ ଗୋଟେ ଭିଡ଼ିଓ କରିବା। ଠିକ୍ ଅଛି, ମୁଁ ବି ପୋଜ୍ ଦେବାରେ ଲାଗିଲି। ଯେଉଁପରି ଟାଇପ୍ର ସେ କହିଲେ, ମୁଁ ସେଇପରି ଟାଇପ୍ର ସବୁ କରି ଚାଲିଲି। ଇଏ ହେଉଛି ଆମର ରୁମ୍କୁ ଫେରିବା ସମୟର କିଛି ଦୃଶ୍ୟ। ତ ଆମେ ରୁମ୍କୁ ଏବେ ଆସୁଛୁ। ରୁମ୍ରେ ଆସିଲା ପରେ ଆମର ମାଛ ଭଜା ଷ୍ଟାର୍ଟ ହେବ। ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ ରୁମ୍ ଆଗରେ ଆମର ତ ସବୁବେଳେ ଗୋଟେ ଫୋର୍ ହ୍ୱିଲର୍ ଥୁଆ ହୁଏ, କାହିଁକିନା ଆମ ରୁମ୍ରେ ସବୁ ବଡ଼ ବଡ଼ିଆ ଲୋକ ରୁହନ୍ତି। ସବୁ ଇଞ୍ଜିନିୟର ସବୁ ଆମ ରୁମ୍ରେ ଅଛନ୍ତି। ତ ମୁଁ ରୁମ୍ ଖୋଲିଲି। ରୁମ୍ ଖୋଲି ସାରିଲା ପରେ ଏବେ ଆମର କଟାକଟି ଷ୍ଟାର୍ଟ ହେଇଗଲା। ଶିବ ତାଙ୍କର ପିଆଜ, ଆଳୁ, ଅଦା, ରସୁଣରେ ଲାଗିଗଲେ। ମୁଁ ମୋର ମାଛ ଧୁଆ ଧୁଇରେ ଲାଗିଗଲି। ସେଥିରେ ଲୁଣ ହଳଦୀ ପକାଇ ଭଲସେ ମିଶାଇ ଦେଇ ମୁଁ ମୋର ଭଜାଟା ଆରମ୍ଭ କରିବି। ମୁଁ ବି ଭଜା ଆରମ୍ଭ କଲି। ତେଲ କଡ଼େଇରେ ଆମର ପଡ଼ିବ, ତ ଭଲସେ ଟିକେ ଲୁଣ ହଳଦୀ ନ ଗୋଳେଇଲେ ଟେଷ୍ଟ ଆସିବନି। ସୋ କଡ଼େଇ ବସେଇ ମୁଁ ମାଛ ଭଜା ଷ୍ଟାର୍ଟ କଲି। ମାଛ ଭଜା ବି ହେଉଛି, ତ ତା ସହିତ ସକାଳୁ ସକାଳୁ କିଛି ଖିଆ ହେଇନି, ଭୋକ ବି ଲାଗୁଛି। ତ ବିସ୍କୁଟ୍ ଥିଲା, ବିସ୍କୁଟ୍ ମୁଁ ବି ଖାଇଲି, ଶିବଙ୍କୁ ବି ଦେଲି। ତ ଆମେ ଦୁଇ ଜଣ ବିସ୍କୁଟ୍ ଖାଇ ରୋଷେଇ ଷ୍ଟାର୍ଟ କଲୁ। ମୁଁ ମାଛ ଭଜାରେ ଲାଗିଛି, ଶିବୁ ପିଆଜ, ଅଦା, ରସୁଣ କଟାକଟି ଲାଗିଛନ୍ତି। ଇଏ ହେଉଛି ମାଛ ମୁଣ୍ଡ ବି ଭଜା ଚାଲିଛି। ପିଆଜ କଟାକଟି ସରିଗଲା ପରେ ଭାତ ବି ହେଇଯାଇଛି। ତ ଭାତ ସାଇଡ଼୍ରେ ରଖି ମୁଁ ଆଳୁ, ମାଛ ସବୁ ଭଜାଭଜି କରି ରେଡ଼ି କରି ରଖିଦେଲି। ଏ ଛାତ ଉପରକୁ ଯିବା। ଛାତ ଉପରେ ଦେଖିବା। ଆଜି ଟିକେ ବର୍ଷା ପାଗ ଦେଇଛି, ଥଣ୍ଡା ବି ଲାଗୁଛି। ବେଶୀ ଟାଇମ୍ ଛାତ ଉପରେ ରହିହେବନି। ବର୍ଷାଟା ଟିକେ କମ୍ କମ୍ ପଡ଼ୁଛି, ତଥାପି ଶୀତ ବି ଲାଗୁଛି। ତ ରୁମ୍ ଭିତରେ ଆଜି ଦେଖିଲି, ଶିବୁ ଆମର ରୋଷେଇ କରୁଛନ୍ତି, ତା ସହିତ ମୋବାଇଲ ବି ଦେଖୁଛନ୍ତି, ମଜା ନେଉଛନ୍ତି। ଇଆଡ଼େ ମୋବାଇଲରେ ମୁଭି ବି ଦେଖୁଛନ୍ତି, ସିଆଡ଼େ ରୋଷେଇ ବି ଚାଲିଛି। ଠିକ୍ ଅଛି, ତାଙ୍କୁ ବି ଯେଉଁ ଭଲ ଲାଗୁଛି, ସେ ତାଙ୍କର ଚଲେଇଛନ୍ତି। ତ ମୁଁ ଯାଉଛି ଏବେ ଗାଧୋଇବି। ଆଉ ରୋଷେଇ ବି ସରି ଆସିଲାଣି। ଗାଧୋଇ ପାଧୋଇ ରେଡ଼ି ହେଇ ଖାଇକି ପୁଣି ଡ୍ୟୁଟି ଯିବାକୁ ତ ପଡ଼ିବ। ତ ଏବେ ମାଛ ଭଜା, ମାଛ ତରକାରୀ ବି ସରିଯାଇଛି। ଆମେ ଏବେ ଖାଉଛୁ, ମୁଁ, ଶିବୁ। ଆଉ ଖାଇବାଟା ଭଲ ଟେଷ୍ଟି ବି ହେଇଛି। ଆଜି ତରକାରୀଟା ମସ୍ତ ଲାଗୁଛି। ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଣ୍ଡ କମେଣ୍ଟ ବି କରନ୍ତୁ।